Hello students, welcome to our channel. ଆଜିର କ୍ଲାସ୍ରେ ଆମେ ପଢ଼ିବା ବିଏସ୍ଇ ଓଡ଼ିଶା ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଆଜି କ୍ଲାସ୍ର କଣ୍ଟେଣ୍ଟ ହେଉଛି ରାସାୟନିକ ପ୍ରତିକ୍ରିୟା, ରାସାୟନିକ ପରିବର୍ତ୍ତନ, ରାସାୟନିକ ସମୀକରଣ ଓ ଶବ୍ଦ ସମୀକରଣ ଲିଖନର ନିୟମ। ତେବେ ପିଲାମାନେ, ଏହି ଭିଡ଼ିଓଟିକୁ ଏକ ଲାଇକ୍ କରିଦେବା ସହିତ ନିଜ ସାଙ୍ଗମାନଙ୍କ ସହ ସେୟାର କର। ତା ସହିତ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ତେବେ ଚାଲ ପିଲାମାନେ, ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମେ ଆମେ ଦେଖିବା ରାସାୟନିକ ପ୍ରତିକ୍ରିୟା ବା କେମିକାଲ ରିଆକ୍ସନ୍ ମାନେ କ'ଣ। ତ ଦେଖ, ଯେଉଁ ପ୍ରତିକ୍ରିୟାରେ ଭିନ୍ନ ଧର୍ମ ବିଶିଷ୍ଟ ନୂତନ ପଦାର୍ଥ ସୃଷ୍ଟି ହୁଏ, ତାହାକୁ ଆମେ କହିବା ରାସାୟନିକ ପ୍ରତିକ୍ରିୟା ବା କେମିକାଲ ରିଆକ୍ସନ୍। ତ ଯେଉଁ ପ୍ରତିକ୍ରିୟାରେ ଦୁଇଟି କିମ୍ବା ଦୁଇରୁ ଅଧିକ ଭିନ୍ନ ପଦାର୍ଥ ପରସ୍ପର ସହିତ ପ୍ରତିକ୍ରିୟା କରିବେ ଏବଂ ଏକ ନୂତନ ପଦାର୍ଥଟିଏ ସୃଷ୍ଟି କରିବେ, ଯାହାର ଧର୍ମ ମୂଳ ପଦାର୍ଥ ଠାରୁ ଭିନ୍ନ ହୋଇଥିବ, ସେହି ପ୍ରତିକ୍ରିୟାକୁ ଆମେ କହିବା କ'ଣ? ରାସାୟନିକ ପ୍ରତିକ୍ରିୟା ବୋଲି। ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ପଦାର୍ଥକୁ ପ୍ରତିକାରକ ବା ରିଏକ୍ଟାଣ୍ଟସ୍ ବୋଲି କୁହାଯାଏ। ତ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ସବୁ ପଦାର୍ଥ ଭାଗ ନେଇଥାନ୍ତି, ସେହି ପଦାର୍ଥ ଗୁଡ଼ିକୁ ପ୍ରତିକାରକ ବୋଲି କୁହାଯାଏ। ସେହିପରି ରାସାୟନିକ ପ୍ରତିକ୍ରିୟା ଯୋଗୁଁ ସୃଷ୍ଟି ହେଉଥିବା ନୂତନ ପଦାର୍ଥକୁ ଉତ୍ପାଦ ବୋଲି କୁହାଯାଏ। ତ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ନୂତନ ପଦାର୍ଥଟି ସୃଷ୍ଟି ହୋଇଥାଏ, ତାହାକୁ ଉତ୍ପାଦ ବୋଲି କୁହାଯାଏ। ତ ଦେଖ, ଏଠାରେ ଗୋଟେ ଉଦାହରଣ ଦିଆଯାଇଛି। ଜିଙ୍କ ଧାତୁର ଲଘୁ ସଲଫ୍ୟୁରିକ୍ ଅମ୍ଳ ସହ ପ୍ରତିକ୍ରିୟା ଘଟାଇଲେ ଜିଙ୍କ ସଲଫେଟ୍ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ତ ଯଦି ଜିଙ୍କକୁ ସଲଫ୍ୟୁରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରାଇବା, ତାହେଲେ ସେଥିରୁ ଜିଙ୍କ ସଲଫେଟ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ଜିଙ୍କ ଓ ସଲଫ୍ୟୁରିକ୍ ଅମ୍ଳ ପ୍ରତିକାରକ ହୋଇଥିବା ବେଳେ ଜିଙ୍କ ସଲଫେଟ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍କୁ ଉତ୍ପାଦ ବୋଲି କହିବା। ତ ପିଲାମାନେ ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଉଦାହରଣ ଦେଇଥିଲା, ସେହି ରାସାୟନିକ ପ୍ରତିକ୍ରିୟାର ରାସାୟନିକ ସମୀକରଣଟି ଏଠାରେ ଲେଖିଛି। ତ ଏଠି ଦେଖ, Zn plus H2SO4 gives rise to ZnSO4 plus H2। ତ ଏଠାରେ ଜେଡ୍ ଏନ୍ ହେଉଛି ଜିଙ୍କର ରାସାୟନିକ ପ୍ରତୀକ। ସେହିପରି H2SO4 ହେଉଛି ସଲଫ୍ୟୁରିକ୍ ଏସିଡ୍ର ରାସାୟନିକ ପ୍ରତୀକ। ଜେଡ୍ ଏନ୍ ଏସ୍ ଓ ଫୋର୍ ହେଉଛି ଜିଙ୍କ ସଲଫେଟ୍ର ରାସାୟନିକ ପ୍ରତୀକ ଏବଂ ଏଚ୍ ଟୁ ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍ର ରାସାୟନିକ ପ୍ରତୀକ। ଏଠାରେ ଜିଙ୍କ ଏବଂ H2SO4 ଦୁଇ ଜଣ ଯାକ ହେଉଛନ୍ତି ପ୍ରତିକାରକ। ସେହିପରି ଡାହାଣ ପଟେ ଥିବା ଜେଡ୍ ଏନ୍ ଏସ୍ ଓ ଫୋର୍ ଓ ଏଚ୍ ଟୁ ହେଉଛନ୍ତି ଉତ୍ପାଦ। ତ ପିଲାମାନେ, ରାସାୟନିକ ପ୍ରତିକ୍ରିୟା ମାନେ କ'ଣ ସମସ୍ତେ ଭଲ ଭାବରେ ବୁଝିଥିବେ। ଏବେ ଆମେ ଆଗକୁ ବଢ଼ିବା। ଏବେ ଆମେ ପଢ଼ିବା ରାସାୟନିକ ପରିବର୍ତ୍ତନ କ'ଣ, କେମିକାଲ ଚେଞ୍ଜେସ୍। ଆମ ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ପ୍ରକାର ରାସାୟନିକ ପରିବର୍ତ୍ତନ ଲକ୍ଷ୍ୟ କରାଯାଉ। ଉଦାହରଣ ହେଲା ଆର୍ଦ୍ର ବାୟୁରେ ଥିବା ଲୁହାରେ କଳଙ୍କି ଲାଗିବା। ତ ପିଲାମାନେ, ତୁମେ ଦେଖିଥିବ, ଯଦି ଗୋଟେ ଲୌହ ପଦାର୍ଥକୁ ଆମେ ବହୁତ ଦିନ ଯାଏଁ ବାହାରେ ରଖିଦେବା, ତାହେଲେ ସେଇଟା ବାୟୁମଣ୍ଡଳର ଆର୍ଦ୍ରତାର ସଂସ୍ପର୍ଶରେ ଆସି ସେଥିରେ କଳଙ୍କି ସୃଷ୍ଟି ହୋଇଥାଏ। ସେହିପରି କାଠ ଜଳି ଧୂଆଁ ଓ ପାଉଁଶ ସୃଷ୍ଟି ହେବା, ଖରାଦିନେ ସାଧାରଣ ତାପମାତ୍ରାରେ କ୍ଷୀର ଦହିରେ ପରିଣତ ହେବା, ରନ୍ଧା ଖାଦ୍ୟ ଦୀର୍ଘ ସମୟ ରହି ଦୁର୍ଗନ୍ଧ ହେବା, ପାଚିଲା ଫଳ ପଚିଯିବା, ତାଳ ଫୋଟକା ଫୁଟିବା, ଖାଦ୍ୟ ପରିପାକ ହେବା ବା ଖାଦ୍ୟ ହଜମ ହେବା, ଶ୍ୱାସକ୍ରିୟା ସମ୍ପାଦନ ଇତ୍ୟାଦି ହେଉଛି ରାସାୟନିକ ପରିବର୍ତ୍ତନର ଗୋଟିଏ ଗୋଟିଏ ଉଦାହରଣ। ଉପରୋକ୍ତ ରାସାୟନିକ ପରିବର୍ତ୍ତନରେ ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ପରିବର୍ତ୍ତନ ଘଟିଥାଏ। ଉକ୍ତ ପରିବର୍ତ୍ତନ ଏକ ସ୍ଥାୟୀ ପରିବର୍ତ୍ତନ, କାରଣ ସ୍ଥାୟୀ ପରିବର୍ତ୍ତନରେ ମୂଳ ପଦାର୍ଥରୁ ଏକ କିମ୍ବା ଏକାଧିକ ଭିନ୍ନ ଧର୍ମ ବିଶିଷ୍ଟ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ତ ରାସାୟନିକ ପରିବର୍ତ୍ତନ କହିଲେ କ'ଣ? ଯେଉଁ ପରିବର୍ତ୍ତନରେ ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାରେ ପରିବର୍ତ୍ତନ ଘଟିଥାଏ। ତ ମୂଳ ପଦାର୍ଥ କହିଲେ ପ୍ରତିକାରକ। ପ୍ରତିକାରକ ଯେଉଁ ଉତ୍ପାଦଟି ସୃଷ୍ଟି କରିଥାଏ, ଉତ୍ପାଦରେ ପ୍ରତିକାରକର କୌଣସି ଧର୍ମ ରହିନଥାଏ, ତାହାକୁ ଆମେ ରାସାୟନିକ ପରିବର୍ତ୍ତନ କହିବା। ବୁଝିହେଲା? ତାପରେ ଦେଇଛି ଦେଖ, ରାସାୟନିକ ପ୍ରତିକ୍ରିୟାରେ ନିମ୍ନ ପରିବର୍ତ୍ତନ ଗୁଡ଼ିକ ସାଧାରଣତଃ ଘଟିଥାଏ। ରାସାୟନିକ ପ୍ରତିକ୍ରିୟାରେ କେଉଁ କେଉଁ ପରିବର୍ତ୍ତନ ସବୁ ଘଟିଥାଏ? ପ୍ରଥମରେ ଦେଇଛି ଅବସ୍ଥାରେ ପରିବର୍ତ୍ତନ। ତ ରାସାୟନିକ ପରିବର୍ତ୍ତନ ଘଟିଲେ ପ୍ରତିକାରକର ଅବସ୍ଥାରେ ପରିବର୍ତ୍ତନ ଘଟିଥାଏ। ମନେକର ପ୍ରତିକାରକଟି କଠିନ ଅବସ୍ଥାରେ ଅଛି, ତାହା ରାସାୟନିକ ପରିବର୍ତ୍ତନ ଘଟି ତରଳ କିମ୍ବା ଗ୍ୟାସୀୟରେ ପରିଣତ ହୋଇଯାଇପାରେ। ସେହିପରି ପଦାର୍ଥର ରଙ୍ଗରେ ପରିବର୍ତ୍ତନ ଘଟିଥାଏ, ଅର୍ଥାତ୍ ପ୍ରତିକାରକର ରଙ୍ଗ ରାସାୟନିକ ପ୍ରତିକ୍ରିୟା ପରେ ପରିବର୍ତ୍ତନ ଘଟିଥାଏ। ସେହିପରି କିଛି ସ୍ତରରେ ଗ୍ୟାସ୍ର ନିର୍ଗମନ ହୋଇଥାଏ। ଯେମିତିକି ଆମେ ଉଦାହରଣରେ ଦେଖିଲୁ, ଜିଙ୍କ ସହିତ ସଲଫ୍ୟୁରିକ୍ ଏସିଡ୍ ରାସାୟନିକ ପ୍ରତିକ୍ରିୟା କରି ଜିଙ୍କ ସଲଫେଟ୍ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗମନ କରିଥିଲା। ସେହିପରି ରାସାୟନିକ ପ୍ରତିକ୍ରିୟାରେ ତାପମାତ୍ରାର ପରିବର୍ତ୍ତନ ମଧ୍ୟ ଘଟିଥାଏ। ଆଉ କିଛି ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୋଇଥାଏ। ଅବକ୍ଷେପକୁ ପ୍ରେସିପିଟେଟ୍ ବୋଲି କୁହାଯାଏ। ତ ଅବକ୍ଷେପ ବିଷୟରେ ଆମେ ଆଗକୁ ଜାଣିବା। ରାସାୟନିକ ପ୍ରତିକ୍ରିୟା ବିଷୟରେ ଅଧିକ ପଢ଼ିଲା ବେଳେ ଅବକ୍ଷେପ ବିଷୟରେ ଆମେ ଜାଣିବା। ତ ଆଶା କରୁଛି ଏଯାଏଁ ସମସ୍ତେ ଭଲ ଭାବରେ ବୁଝୁଥିବେ। ଏବେ ଆଗକୁ ବଢ଼ିବା। ଏବେ ଦେଖିବା ରାସାୟନିକ ସମୀକରଣ କ'ଣ, କେମିକାଲ ଇକ୍ୱେସନ୍ ମାନେ କ'ଣ। ରାସାୟନିକ ପ୍ରତିକ୍ରିୟାକୁ ଉପସ୍ଥାପନ କରିବା ପାଇଁ ବ୍ୟବହୃତ ଉକ୍ତିକୁ ଆମେ ରାସାୟନିକ ସମୀକରଣ ବୋଲି କହିବା। ତ ଆମେ ଦେଖୁଛେ, ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ଆମ ଚତୁଃପାର୍ଶ୍ୱରେ ଘଟୁଛି। ତାକୁ ଆମେ ଯେତେବେଳେ ଉପସ୍ଥାପନ କରୁଛେ, ସେ ସମୟରେ ଆମେ କିଛି ଉକ୍ତିକୁ ବ୍ୟବହାର କରିଥାଉ। ସେଇ ଉକ୍ତି ମାଧ୍ୟମରେ ରାସାୟନିକ ପ୍ରତିକ୍ରିୟାକୁ ଉପସ୍ଥାପନ କରିବାକୁ ରାସାୟନିକ ସମୀକରଣ କୁହାଯାଏ। ରାସାୟନିକ ସମୀକରଣ ଦ୍ୱାରା ରାସାୟନିକ ପ୍ରତିକ୍ରିୟାଟି ଅର୍ଥପୂର୍ଣ୍ଣ ହୋଇଥାଏ। ତ ରାସାୟନିକ ସମୀକରଣ ରାସାୟନିକ ପ୍ରତିକ୍ରିୟାକୁ ଏକ ଅର୍ଥ ପ୍ରଦାନ କରିଥାଏ। ତାପରେ ଦେଇଛି, କୌଣସି ରାସାୟନିକ ପ୍ରତିକ୍ରିୟାକୁ ବାକ୍ୟ ରୂପରେ ଲେଖିଲେ ଦୀର୍ଘ ହୋଇଥାଏ। ତେଣୁ ଏହାକୁ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ଶବ୍ଦ ସମୀକରଣ। ତ ଏ ଶବ୍ଦ ସମୀକରଣ କ'ଣ? ତଳେ ଦେଇଛି ଉଦାହରଣଟି ଦେଖ। ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟାକୁ ବାକ୍ୟ ରୂପରେ ଲେଖିଲେ ତାହା ହେବ, ଏକ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଦହନ କଲେ ବା ଜଳେଇଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୁଏ। ତ ଯଦି ଆମେ ମ୍ୟାଗ୍ନେସିୟମ୍ ପାତକୁ ନେଇ ଅକ୍ସିଜେନ୍ର ଉପସ୍ଥିତିରେ ଜଳେଇ ଦେବା, ତାହେଲେ ସେଥିରୁ ଆମକୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ମିଳିବ। ଉପରୋକ୍ତ ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିଲେ କ'ଣ ହେବ? Magnesium plus oxygen gives rise to magnesium oxide. ତ ଏଠି ତୁମେ ଦେଖିପାରୁଥିବ, ବାକ୍ୟରେ ଲେଖିବା ଦ୍ୱାରା ସମୀକରଣଟି ଦୀର୍ଘ ହୋଇଯାଉଛି। ତ ତାହାକୁ କ୍ଷୁଦ୍ର ଓ ସଂକ୍ଷିପ୍ତ କରିବା ପାଇଁ ଆମେ ଶବ୍ଦ ସମୀକରଣର ସାହାଯ୍ୟ ନେଲେ। ଶବ୍ଦ ସମୀକରଣରେ କ'ଣ ହେଉଛି? ଯେଉଁ ସବୁ ପ୍ରତିକାରକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଛନ୍ତି, ତାହାର ରାସାୟନିକ ନାମ ଆମେ ଉଲ୍ଲେଖ କଲେ ଏବଂ ଯେଉଁ ଉତ୍ପାଦଟି ଉତ୍ପନ୍ନ ହେଉଛି, ତାର ରାସାୟନିକ ନାମଟି ଆମେ ଉଲ୍ଲେଖ କଲେ। ଏହାଦ୍ୱାରା ରାସାୟନିକ ପ୍ରତିକ୍ରିୟାକୁ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ରାସାୟନିକ ସମୀକରଣରେ ଆମେ ଉପସ୍ଥାପନ କରିପାରିଲେ। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ଭିଡ଼ିଓରେ ଆମେ ରାସାୟନିକ ସମୀକରଣ ଏବଂ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆହୁରି ଅନେକ ତଥ୍ୟ ଜାଣିବା। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ତେବେ ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହ ନିଜ ସାଙ୍ଗମାନଙ୍କ ସହ ସେୟାର କର ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏହି ଚ୍ୟାନେଲରେ ଆମେ ଦଶମ ଶ୍ରେଣୀର ଅନ୍ୟ ସବୁ ସବଜେକ୍ଟର ଟପିକ୍ସ ଗୁଡ଼ିକୁ ମଧ୍ୟ କଭର କରିବା।